ଆଜି ତିଆରି କରିବା ମାଣ୍ଡିଆ ବଳତା ବା ମାଣ୍ଡିଆ ଜାଉ। ବଜାରରୁ କିଛି ମାଣ୍ଡିଆ ଆଣିବା, ତାକୁ ଧୋଇକିରି ଭଲକରି ଶୁଖେଇଦେବା। 2-3ଟା ଖରା ପରେ ତାକୁ ନେଇ କଳରେ ପେଷି ଆଣିବା କିମ୍ବା ଗ୍ରାଇଣ୍ଡରରେ ପେଷିଦେବା। ତାପରେ ହେଇଯିବ ଚୁନା। ଏ ଚୁନାକୁ କ'ଣ କରିବା ନା ହାଣ୍ଡିରେ କିଛି ଥଣ୍ଡା ପାଣି ନେବା। ଥଣ୍ଡା ପାଣି ଧିରେ ମାଣ୍ଡିଆ ଚୁନା କିଛି ପକେଇବା, ଲୁଣ ପକେଇବା। ଲୁଣ ପକେଇକି ତାକୁ ଘାଣ୍ଟି ଦେଇକିରି ଭଲ ଲାଗିବନି। ଦେଖନ୍ତୁ କେମିତି ଫୁଟିକିରି ପୁରା ବହଳ ହେଇଗଲା। ନିହାତି 5 ମିନିଟ୍ 10 ମିନିଟ୍ ଫୁଟା ହେବ। ଦେଖନ୍ତୁ ଏଥରକ ଆସ୍ତେ ଆସ୍ତେ ହେଇଗଲା। କାଲି ପ୍ରସ୍ତୁତ କରୁଥିବା ମାଣ୍ଡିଆ ବଳାଟା ଦେଖନ୍ତୁ କେମିତି ବହଳିଆ ଭାବରେ ବସିଯାଇଛି। ତାକୁ ଆମେ ଚାମଚରେ ଆଣିବା, ପ୍ଲେଟ୍ରେ ରଖିବା, ରଖିସାରିବା ଚାମଚରେ। ଆକୁ ସକାଳୁ ଖାଲି ପେଟ ସକାଳୁ 7ଟା 8ଟା ଭିତରେ ୟାକୁ ଖାଇଲେ ବହୁତ ବଡ଼ି ପାଇଁ ଭଲ। ଆକୁ ଖାଇଲେ ପେଟ ଥଣ୍ଡା ରୁହେ। ମାଣ୍ଡିଆ ବଳାଟା ଆକୁ କ୍ଷୀର କିମ୍ବା ଦହିରେ ପକେଇକିରି ଖାଇଲେ ବି ବହୁତ ଭଲ ଲାଗେ। ଖାଲି ବି ଖାଇହେବ ବିନା ଚିନିରେ। ଏଇଟା ଶରୀର ପାଇଁ ବହୁତ ଭଲ।